ନମସ୍କାର ଦର୍ଶକ ବନ୍ଧୁ। ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଅଣ୍ଡର 19 ଏସିଆ କପ୍ 2023ରେ ଭାରତର ଯୁବ ତାରକାମାନେ ଆରମ୍ଭରୁ ହିଁ ନିଜର ଦମଦାର ପ୍ରଦର୍ଶନ ଦେଖାଇଛନ୍ତି। ପ୍ରଥମ ମ୍ୟାଚ୍ରେ ୟୁଏଇକୁ 234 ରନର ବିଶାଳ ବ୍ୟବଧାନରେ ପରାସ୍ତ କରି ଭାରତ ଦେଖାଇ ଦେଇଛି ଯେ ସେମାନେ ଏହି ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ ଆସିଛନ୍ତି। ଆଜି ଆମେ ଆଲୋଚନା କରିବା ଓପନର ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ଇନିଂସ ଏବଂ ଭାରତୀୟ ଦଳର ଅନ୍ୟାନ୍ୟ ଚମତ୍କାର ପ୍ରଦର୍ଶନ ବିଷୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦୁବାଇରେ ଖେଳାଯାଇଥିବା ଏହି ମ୍ୟାଚରେ ଭାରତୀୟ ଦଳର ଅଧିନାୟକ ଆୟୁଷ ମହାତ୍ରେ ଶୀଘ୍ର ଆଉଟ୍ ହୋଇଥିଲେ ମଧ୍ୟ ଅନ୍ୟ ଓପନର ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ଆସିଥିଲା ବର୍ଷା। ବୈଭବ ମାତ୍ର 95 ବଲ୍ରେ 171 ରନର ଏକ ଚମତ୍କାର ଇନିଂସ ଖେଳିଥିଲେ, ଯେଉଁଥିରେ ସେ 14ଟି ଛକା ଏବଂ ନଅଟି ଚୌକା ମାରିଥିଲେ। ତାଙ୍କର ଏହି ପ୍ରଦର୍ଶନ ଦେଖି ଲାଗୁଥିଲା ଯେ ସେ ବୋଧହୁଏ ତାଙ୍କର ପ୍ରଥମ ଦ୍ୱିଶତକ ପୂରଣ କରିବେ, କିନ୍ତୁ ସେ ଆଉଟ୍ ହୋଇଯାଇଥିଲେ। ବୈଭବଙ୍କ ସହିତ ମିଶି ଆରନ୍ ଜର୍ଜ ଏବଂ ବିହାନ ମାଲହୋତ୍ରା ମଧ୍ୟ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଜର୍ଜ 69 ରନ୍ ଏବଂ ମାଲହୋତ୍ରା ମଧ୍ୟ 69 ରନ୍ କରିଥିଲେ। ସେମାନଙ୍କର ଏହି ପ୍ରଦର୍ଶନ ଯୋଗୁଁ ଭାରତୀୟ ଦଳ ନିର୍ଦ୍ଧାରିତ 50 ଓଭରରେ ଛଅ ୱିକେଟ୍ ହରାଇ 433 ରନର ବିଶାଳ ସ୍କୋର କରିଥିଲା। ମନେ ରଖିବାର କଥା, ଏହି ସ୍କୋର ହେଉଛି ଅଣ୍ଡର 19 ଦିନିକିଆ ଇତିହାସରେ ଭାରତର ତୃତୀୟ ସର୍ବାଧିକ ସ୍କୋର। ଏହି ଇନିଂସରେ ଭାରତ ମୋଟ 20ଟି ଛକା ଏବଂ 31ଟି ଚୌକା ମାରିଥିଲା। ୟୁଏଇର ପ୍ରଦର୍ଶନ ଓ ମ୍ୟାଚ୍ ବିଜୟ। 434 ରନର ବିଶାଳ ଲକ୍ଷ୍ୟର ପିଛା କରି ୟୁଏଇ ଦଳ ସେମାନଙ୍କର ସମ୍ପୂର୍ଣ୍ଣ 50 ଓଭର ଖେଳିଥିଲେ ମଧ୍ୟ ସାତ ୱିକେଟ୍ ହରାଇ ମାତ୍ର 199 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହିପରି ଭାବରେ ଟିମ୍ ଇଣ୍ଡିଆ 234 ରନର ବଡ଼ ବ୍ୟବଧାନରେ ଏହି ମ୍ୟାଚ୍ ଜିତି ଟୁର୍ଣ୍ଣାମେଣ୍ଟରେ ନିଜର ଦମଦାର ଆରମ୍ଭ କରିଛି। ଆଗାମୀ ମୁକାବିଲା। ପ୍ରଥମ ମ୍ୟାଚ୍ ଜିତି ଭାରତ 2 ପଏଣ୍ଟ ହାସଲ କରିଛି, କିନ୍ତୁ ପାକିସ୍ତାନର ନେଟ୍ ରନ୍ ରେଟ୍ ଅଧିକ ଥିବାରୁ ସେମାନେ ଗ୍ରୁପ୍ ଟେବୁଲରେ ପ୍ରଥମ ସ୍ଥାନରେ ଅଛନ୍ତି। ଏବେ ସମସ୍ତଙ୍କ ନଜର ଆସନ୍ତା ଡିସେମ୍ବର 14 ତାରିଖରେ ହେବାକୁ ଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ, ଯେଉଁଠି ଭାରତ ପାକିସ୍ତାନକୁ ଭେଟିବ। ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ବ୍ୟାଟିଂ ଏବଂ ଭାରତୀୟ ଦଳର ବିଶାଳ ବିଜୟ ଏହା ପ୍ରମାଣ କରିଛି ଯେ ଏହି ଯୁବ ଖେଳାଳିମାନେ ବର୍ତ୍ତମାନଠାରୁ ହିଁ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଡିସେମ୍ବର 14 ତାରିଖରେ ହେବାକୁ ଥିବା ଭାରତ ପାକିସ୍ତାନ ମୁକାବିଲା ନିଶ୍ଚିତ ଭାବରେ ଏକ ରୋମାଞ୍ଚକର ମ୍ୟାଚ୍ ହେବ। ଆପଣଙ୍କ ମତରେ ଏହି ମ୍ୟାଚ୍ କିଏ ଜିତିବ? କମେଣ୍ଟ କରି ଆପଣଙ୍କ ରାୟ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କ୍ରିକେଟ ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।